ଏ ଭଗବାନ ସବୁ ବର୍ଷ ଭଳି କ'ଣ ଏଇ ବର୍ଷ ବି ମୋ ହାତ ଖାଲି ହୋଇଯିବ। ହଉ ଏଇଥର ଯାଉଛି ଗାଧେଇକି କୁଆଡ଼େ ଯିବି। ଆରେ ଏଇଟା କିଏ କାନ୍ଦୁଛି? ଆରେ କ'ଣ ହେଇଛି ତମର? ଆରେ ଭାଇ ମୋର ଆଜି ବିରା କ'ଣ ରାକ୍ଷୀ ପୂର୍ଣ୍ଣିମା। ଆରେ ମୁଁ ଜାଣିଛି ମୋ ପରି ତୋର ବି ଭଉଣୀ ନଥିବ। ମୋର ଭଉଣୀ ନାହିଁ, ମୋର ଚାରିଟା ଭଉଣୀ। ଆଉ ତୋର ପୁରା ଚାରିଟା ଭଉଣୀ ଜାଣୁ ରାକ୍ଷୀ ବାନ୍ଧିବ। ଏଇ ନଦୀରେ କାହିଁ ଲୁଚିକି ବଇଛୁ? ଆ ଯା। ନା ମୁଁ ଯିବିନି ଘରକୁ। ଆରେ କ'ଣ ପାଇଁ? ନାଇଁ ମୁଁ ଯିବିନି ଘରକୁ। ମୋର 10 ଟଙ୍କିଆ ରାକ୍ଷୀ ବାନ୍ଧିକି 100 ଟଙ୍କା ନେଇକି ଧରି ପଳଉଛନ୍ତି। ହଁ ଏମିତି କଥା। ତମର ତ ଭଲ ଅଛି, ତମର ଭଉଣୀ ନାହିଁ। ମୋର ତ ଭଉଣୀ ଥାଇକି ବି ମୋର ଚାଛି ଦଉଛନ୍ତି ପୁରା। ଭଲ ଅଛି ମୋ ଭଉଣୀ ନାହାନ୍ତି। ମୁଁ ଯାଏ।